ଏହା ବନ ବିଭାଗରେ ବଡ଼ ଧରଣର ଦୁର୍ନୀତି। ଗଛ ଲଗାଇଲେ ନାହିଁ, ବରଂ ଜଙ୍ଗଲରେ ନିଆଁ ଲଗାଇଥିଲେ। ଆଉ ଗଛ ଲଗାଇବା ନାଁରେ ହୋଇଥିବା ବଡ଼ ଦୁର୍ନୀତିକୁ ଚାପିବା ପାଇଁ କରିଦେଲେ ବଡ଼ ଷଡ଼ଯନ୍ତ୍ର। ଆଉ ବିବାଦରେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଣ୍ଟି। ରାଉରକେଲା ବନ ବିଭାଗ ଅଧୀନରେ ଥିବା ରାଜଗାଙ୍ଗପୁର, ବିଶ୍ରା, ପାନପୋଷ, କୁଆରମୁଣ୍ଡା, ବୀରମିତ୍ରପୁର, ବାଙ୍କି ରେଞ୍ଜରେ କୋଟି କୋଟି ଟଙ୍କାର ଚାରା ଦୁର୍ନୀତିକୁ ନେଇ ଭିଜିଲାନ୍ସ ପାଖରେ ରହିଛି ଅଭିଯୋଗ। ସବୁଠୁ ଅଧିକ ଚାରା ରୋପଣର ଦୁର୍ନୀତି ହୋଇଛି ରାଉରକେଲା ଦୁର୍ଗାପୁର ପାହାଡ଼ରେ। ପାହାଡ଼ ଉପରେ ହୋଇଥିବା ଚାରା ରୋପଣର ଦୁର୍ନୀତିର ପ୍ରମାଣ ନଷ୍ଟ ପାଇଁ ଶୀତଦିନ ନସରୁଣୁ ପାହାଡ଼ ଉପରେ ଜଙ୍ଗଲରେ ଲାଗିଲା ନିଆଁ। ନିଆଁ ଲଗାଇବା ପାଇଁ ବ୍ୟବହାର କରାଯାଉଛି ସ୍ଥାନୀୟ ଅଞ୍ଚଳର କିଛି ଅପରାଧିକ ଶ୍ରେଣୀର ଲୋକଙ୍କୁ, ଯାହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି ରାଉରକେଲା ବନ ବିଭାଗ କାର୍ଯ୍ୟାଳୟରେ। ଏମିତି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚାରା ତ ଲାଗି ନାହିଁ, ଯେଉଁ ପରିମାଣରେ ଚାରା ଲାଗିଛି କହି ପଇସା ଖର୍ଚ୍ଚ ଦେଖାଯାଇଛି, ସେ ପରିମାଣରେ ଚାରା ଲାଗି ନାହିଁ। ଗାଁ ଭାଁ କିଛି ଚାରା ଲାଗିଛି। ତାପରେ ଦୁର୍ଗାପୁର ଜଙ୍ଗଲ ହେଉଛି ଏକ ପୁରୁଣା ଜଙ୍ଗଲ, ଏଠି ତ ସ୍ୱାଭାବିକ ଭାବରେ କିଛି କିଛି ଗଛ ଉଠିଥାଏ। ତେଣୁ ଏମାନେ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି ଦୁର୍ଗାପୁର ପାହାଡ଼ରେ ଦେଖାଉଛନ୍ତି ଚାରା ରୋପଣ, ବାସ୍ତବରେ ସେ ପଇସା ଖର୍ଚ୍ଚ ହେଇନି। ସେ ପଇସାକୁ ଏମାନେ ସବୁ ଆତ୍ମସାତ କରିଛନ୍ତି ମିଳିମିଶି। ତେଣୁ ବର୍ତ୍ତମାନ ଯେତେବେଳେ ସେଠି କାଳେ ଭବିଷ୍ୟତରେ ଇନକ୍ୱାରି ହେବ, ତଦନ୍ତ ହେବ ଏବଂ ଜଣାପଡ଼ିବ ସବୁ କଥା, ସେ ସବୁକୁ ସବୁଦିନ ପାଇଁ ଲୁଚାଇ ଦେବା ପାଇଁ ମଝିରେ ମଝିରେ ଏମିତି ଖରାଦିନେ ସବୁ ନିଆଁ ଲଗାଇ ଦିଆଯାଏ, ଜାଣିଶୁଣି ଲଗାଇ ଦିଆଯାଏ। ଠୋସ୍ ତଥ୍ୟଗତ ପ୍ରମାଣ ଉପସ୍ଥାପନ କରିବା ସତ୍ତ୍ୱେ ରାଉରକେଲା ଭିଜିଲାନ୍ସ ଡିଭିଜନ କର୍ତ୍ତୃପକ୍ଷ ଏହାର ତଦନ୍ତ କରୁନାହାନ୍ତି। ଯେଉଁଦିନ ତଦନ୍ତ କରିବେ ଏ ସବୁ ବନ୍ଧା ହେଇକି ଜେଲ୍ ଯିବେ। ଏବେ ନଜର ପକାଇବା ଚାରା ରୋପଣ ନାଁରେ ଦୁର୍ନୀତିର ଅଭିଯୋଗ ହୋଇଥିବା ଦସ୍ତାବିଜ ଉପରେ। ଭିଜିଲାନ୍ସ ପାଖରେ ରାଉରକେଲା କଂଗ୍ରେସ ଦାଖଲ କରିଥିବା ଅଭିଯୋଗ ଅନୁସାରେ କାମ୍ପା, ନରେଗା, ଏନ୍ଏସ୍ପିସିଏଲ୍, ଆର୍ଏସ୍ପି, ରାଜ୍ୟ ସ୍ୱତନ୍ତ୍ର ପାଣ୍ଠି, ଡିଏମ୍ଏଫ୍ ଫଣ୍ଡରୁ ପ୍ରାୟ 5 ବର୍ଷ ମଧ୍ୟରେ ଚାରା ରୋପଣ ନାଁରେ ଖର୍ଚ୍ଚ କରାଯାଇଛି ପ୍ରାୟ 40 କୋଟି ଟଙ୍କା। ଏକ ଆଶ୍ଚର୍ଯ୍ୟ, ପ୍ରତ୍ୟେକ ବର୍ଷ ଚାରା ରୋପଣ ବାବଦରେ ଖର୍ଚ୍ଚ କରାଯାଇଥିବା ଅର୍ଥରେ ରହୁନି ତାଳମେଳ। କେତେବେଳେ କମ୍ ଚାରାକୁ ଅଧିକ ଟଙ୍କା ତ କେତେବେଳେ ଅଧିକ ଚାରାକୁ କମ୍ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ଦିଆଯାଇଛି ସୂଚନା। କେବଳ ଏତିକି ନୁହେଁ, ଚାରା ରୋପଣ ସ୍ଥାନରେ ପ୍ରାୟ 96% ଚାରା ବଞ୍ଚିଥିବା ଦର୍ଶାଯାଇ ବର୍ଷ ବର୍ଷ ଧରି ଚାରାର ସୁରକ୍ଷା ଏବଂ ଦେଖାରେଖା ବାବଦକୁ ଲୁଟ୍ କରାଯାଇଛି କୋଟି କୋଟି ଟଙ୍କା। କେତେବେଳେ ନିଆଁ ଲାଗଲା, ଚାରା ଜଳିଗଲା, ଆମେ ସବୁ ଲଗାଇଥିଲୁ ବାସ୍ତବରେ, କିନ୍ତୁ ବାସ୍ତବରେ ଲଗାଇ ନଥାଏ। କେତେବେଳେ କହିବେ କ'ଣ ନା ଗାଈ ଚରିଗଲେ ଖାଇଗଲେ, କେତେବେଳେ କହିବେ ମାନେ ହାତୀ ନଷ୍ଟ କରିଦେଇ ପଳେଇଲା। ଯେମିତି ଆପଣଙ୍କର ଅନେକ ଡିପାର୍ଟମେଣ୍ଟ ଥିବ, ପୋଖରୀ ଖୋଳା ହେବ, ପୋଖରୀ ପୋତା ହେବ, ମୋତେ କିଛି ହେଇନଥାଏ। ଏସବୁ ହେଉଛି ଗୋଟେ ଯେଉଁ ଦୁର୍ନୀତିଟା କରିଥାନ୍ତି, ଦୁର୍ନୀତିଟା ଘଣ୍ଟ ଘୋଡ଼ିବା ପାଇଁକି ଏଇଟା ଗୋଟେ ବାହାନା ନିଆଯାଇଥାଏ। ତେଣୁ ଆର ଗୋଟେ ତଦନ୍ତର ଆବଶ୍ୟକ ରହିଛି ଏବଂ ଯେଉଁ ସନ୍ଦେହ ଉଠିଛି, ତେଣୁ ସେଇଟା ମାନେ ଗୋଟେ ସନ୍ଦେହ ଉଠିବାଟା ସ୍ୱାଭାବିକ ପ୍ରକ୍ରିୟା। ଏବଂ ମୋର ବି ସେହି ସନ୍ଦେହ ରହୁଛି ଯେ ଯେହେତୁ ଚାରା ଘୋଟାଲା ମାନେ ଲକ୍ଷାଧିକ ଟଙ୍କାର ହେଇଛି, ତେଣୁ ତାକୁ ଲୁଚିବା ପାଇଁ ଏଇଟା ଗୋଟେ ନିଆଁର ଗୋଟେ ବାହାନା ନିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଅଛନ୍ତି ଫରେଷ୍ଟ ଗାର୍ଡଠୁ ନେଇ ଠିକା କର୍ମଚାରୀ, ଏହା ପରେ ମଧ୍ୟ ସାଧାରଣ ଲୋକେ ଯିବା ଆସିବା କରୁନଥିବା ଜଙ୍ଗଲରେ ନିଆଁ ଲାଗୁଛି କେମିତି? ଚାରା ରୋପଣର ପ୍ରମାଣ ନଷ୍ଟ ପାଇଁ ଜଙ୍ଗଲରେ ଲଗାଯାଉନି ତ ନିଆଁ? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମ୍ୟରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।